ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ଆଜି 10 ଜୁଲାଇରେ ଯେଭଳି ଭାବରେ ସରକାର କହିଛନ୍ତି ଯେ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ କୁହାଯାଇଛି, ପ୍ଲାଷ୍ଟିକ୍ ଉପରେ ରୋକ ଲଗାଯିବ। 1 ନମ୍ବର ହାଟରେ ମୁଁ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିପାରୁଥିଲେ ପ୍ଲାଷ୍ଟିକ୍ର ଦୋକାନ କିଭଳି ଭାବରେ ରହିଛି ଏବଂ ହଠାତ୍ ଏଭଳି ରୋକ ଲଗାଇବା ପରେ କ'ଣ କହୁଛନ୍ତି ବ୍ୟବସାୟୀମାନେ ଏବଂ କ'ଣ କହୁଛନ୍ତି ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ? ହଠାତ୍ ପ୍ଲାଷ୍ଟିକ୍ ଉପରେ ଯେତେବେଳେ ରୋକ ଲଗାଯାଉଛି, ସବଷ୍ଟିଚ୍ୟୁଟ୍ ତା'ର କ'ଣ ବାହାର କରାଯାଇଛି? କାହିଁକିନା ପୂର୍ବରୁ ଆମେ ଅନେକ ଜାଗାରେ ଅନେକ ସମୟରେ ଦେଖୁଥିଲେ, ଆମର ବାପା ଜେଜେବାପାମାନେ ମଧ୍ୟ ସବୁବେଳେ ଆମେ ଦେଖିଛେ ଯେ କଲର୍ ବ୍ୟାଗ୍ ବ୍ୟବହାର କରୁଥିଲେ ଏବଂ ଝୋଟର ମଧ୍ୟ ବର୍ଷା ସେତେବେଳେ ବ୍ୟବହାର କରାଯାଉଥିଲା। କିନ୍ତୁ କେବେ ସେ ସିଚୁଏସନ୍ ଆଉ ନାହିଁ। ପ୍ଲାଷ୍ଟିକ୍କୁ ହଠାତ୍ ମନା କରାଯିବା ପରେ କ'ଣ ରହିବ? ପ୍ରତିକ୍ରିୟା ଜଣେ ବ୍ୟବସାୟୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ନିହାତି ଭାବରେ ଏଠାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ମିଳୁଛି, ପିଲାଙ୍କର ପାଣି ବଟଲ ବି ପ୍ଲାଷ୍ଟିକ୍ରେ ରହିଛି। ତା ସହିତ ଦେଖନ୍ତୁ ଆଉ ଯେଉଁମାନେ ଗ୍ରାହକ ରହିଛନ୍ତି ହାତରେ ପ୍ଲାଷ୍ଟିକ୍ର ବ୍ୟାଗ୍ରେ ହିଁ ସବୁ ଜିନିଷ ନେଉଛନ୍ତି, କାହିଁକିନା ବ୍ୟବସାୟୀମାନେ ଦେଉଛନ୍ତି ହିଁ ପ୍ଲାଷ୍ଟିକ୍ର ବ୍ୟାଗ୍ରେ, ତ ଗ୍ରାହକମାନେ ନେବା ପାଇଁ ବାଧ୍ୟ ହେଉଛନ୍ତି। ହଠାତ୍ ବନ୍ଦ କରିବା ପରେ ପ୍ରଭାବ ପଡ଼ିବ କି ନାହିଁ ତାଙ୍କଠାରୁ ସିଧାସଳଖ ଆମେ ଜାଣିବାକୁ ଚାହିଁବା। ମୁଁ କ୍ୟାମେରା ଭାଇଙ୍କ ଆଡ଼କୁ କରୁଛି। ହଠାତ୍ ପ୍ଲାଷ୍ଟିକ୍ ଉପରେ ଆପଣ ଜାଣିଛନ୍ତି ରୋକ ଲଗାଇ ଦିଆଯାଉଛି, ଆପଣ ପ୍ଲାଷ୍ଟିକ୍ର ଦୋକାନ କରିଛନ୍ତି, କ'ଣ ଆପଣ କହିବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟକୁ ହଠାତ୍ ଏମିତି ବନ୍ଦ କରିବା ପରେ? ଗଭର୍ଣ୍ଣମେଣ୍ଟ ତ ବନ୍ଦ କଲି, ବାରମ୍ବାର ବନ୍ଦ କରିସାରେ, ତଥାପି କଷ୍ଟମର ତ ସେଟା ଶୁଣିବାକୁ ନାରାଜ। ସେ କହନ୍ତି ଆମେ ଆମକୁ ପଲିଥିନ୍ ଦିଅ, ଆମେ କହୁଛେ ନାହିଁ ତମେ ବ୍ୟାଗ୍ ନେଇକି ଆସ, ସେ ତଥାପି ଶୁଣିବାକୁ ନାରାଜ। ଆପଣ ପୁରା ପ୍ଲାଷ୍ଟିକ୍ର ଦୋକାନ କରିଛନ୍ତି, ଆପଣ ଆଗକୁ କ'ଣ ଚିନ୍ତା କରିଛନ୍ତି? ମାନେ ପ୍ଲାଷ୍ଟିକ୍ ବର୍ତ୍ତମାନ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଟାଇମ୍ ତ ଯଦି ପଶି ହେଇଯିବ ଆଉ ତାପରେ ନେକ୍ସଟ ଟାଇମ୍ ଯଦି ବନ୍ଦ ହେଇଗଲା ତ ଅଲଗା କଥା, ବର୍ତ୍ତମାନ ତ ଗୋଟିଏ ଷ୍ଟେଜ୍ରେ ପହଞ୍ଚୁ। ଆପଣ ଏପରେ କ'ଣ ଚିନ୍ତା କରୁଛନ୍ତି ଯେ ସବୁ ଷ୍ଟକ୍ ଆପଣଙ୍କର ସରିବା ପରେ ଆପଣ ମାନେ ଗଭର୍ଣ୍ଣମେଣ୍ଟକୁ ସେତିକି କହିବେ, ରିକ୍ୱେଷ୍ଟ କରିବେ ସବୁ ଷ୍ଟକ୍ ସରିବା ପରେ ଆପଣ ଅନ୍ୟ ଗଭର୍ଣ୍ଣମେଣ୍ଟ କିଛି କରିବେନି ଏଥିରେ? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆମେ ଯଦି ବେକାରୀ ପାଠ ପଢିକି ବେକାରୀ ବସିଲେ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଚାକିରି ଦେବ? ଚାକିରି ଦେବନି, ନିଜେ ତ କିଛି ନା କିଛି କରିବାକୁ ପଡିବ। ସେମିତି ପ୍ଲାଷ୍ଟିକ୍ ହେଉ ଯେକୌଣସି ଜିନିଷ ହେଉ, ଆଉ ୟାକୁ ବନ୍ଦ ହେଲେ ବି ଆମେ ଯେକୌଣସି ସଂସ୍ଥା କରିବୁ। ପ୍ଲାଷ୍ଟିକ୍ ଯଦି ଯୋଉ ବ୍ୟାନ୍ କରାଯାଇଛି ସେଟା ତ ଭଲ ଡିସିସନ୍ ଭଲ ନିଆଯାଇଛି, କାରଣ ପ୍ଲାଷ୍ଟିକ୍ଟା ବହୁତ କ୍ଷତିକାରକ, କାରଣ ସେଇଟା ଯଦି ଆମେ ନିଜେ ସଚେତନ ହେଇଯିବା ସବୁ ଜିନିଷଟା ବହୁତ, ସେଇଟା ଯୋଉ କରାଯାଇଛି ପ୍ଲାଷ୍ଟିକ୍ଟା ଆମ ପାଇଁ ଭଲ ପାଇଁ କରାଯାଇଛି, ସେଇଟା ଆମେ ନିଜେ ନିଜେ ସଚେତନ ହେଲେ କମ ଆମେ ଦୋକାନ କରୁଛୁ କଷ୍ଟମର ପାଇଁ, ପ୍ଲାଷ୍ଟିକ୍ ଦୋକାନ ରହିଛି। ସେ କହିବା କଥା ଯେହେତୁ କଷ୍ଟମର ମାନେ ଚାହୁଁଛନ୍ତି ବା ଗ୍ରାହକ ମାନେ ଚାହୁଁଛନ୍ତି, ତେଣୁକରି ସେ ଗ୍ରାହକଙ୍କ ମନ ମୁତାବକ ଜିନିଷ ହିଁ ରଖିଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖିବି ପ୍ଲାଷ୍ଟିକ୍ର ସବୁ ସାମାନ ଏଇ ଜାଗାରେ ରହିଛି, ପ୍ଲାଷ୍ଟିକ୍ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ତାହା ସବୁ ପ୍ଲାଷ୍ଟିକ୍ର ରହିଛି। କେବଳ ଏତିକି ନୁହେଁ, ଛୋଟ ପିଲାମାନେ ଯେତେବେଳେ ଖେଳିବା ପାଇଁ ଯେଉଁ ଆମେ ଖେଳନା ସବୁ ନେଉଛେ ସେସବୁ ମଧ୍ୟ ପ୍ଲାଷ୍ଟିକ୍ରେ ରହିଛି। ମୁଁ ପୁରା ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଦେଖନ୍ତୁ ଏଇଠି ପୁରା ଦୋକାନ ରହିଛି ପ୍ଲାଷ୍ଟିକ୍ର ସମ୍ଭାର। ପ୍ରତ୍ୟେକଟି ଘରେ ଯଦି ଛୋଟ ପିଲା ଥିବେ ଆପଣ ଏହିସବୁ ଜିନିଷ ନେଉଥିବେ, ଯଦି ପ୍ଲାଷ୍ଟିକ୍ ଉପରେ ରୋକ ଲଗାଯିବ ତାର ସବଷ୍ଟିଚ୍ୟୁଟ୍ ନିହାତି ଭାବରେ ରାଜ୍ୟରେ ମଧ୍ୟ ଆସିବାର ଆବଶ୍ୟକତା ରହିଛି। କାହିଁକିନା କାହା ଭରସାରେ କେମିତି କ'ଣ କରିବେ ଲୋକମାନେ? ଦେଖନ୍ତୁ ସମସ୍ତେ ଏବେ ବି ପ୍ଲାଷ୍ଟିକ୍ରେ ଯେହେତୁ ବ୍ୟବସାୟୀ ଦେଉଛନ୍ତି ତ ଗ୍ରାହକ ଯେଉଁମାନେ ରହିଛନ୍ତି ସେମାନେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏଠି ଦେଖନ୍ତୁ ପୁରା ପ୍ଲାଷ୍ଟିକ୍ର ହିଁ ଦୋକାନ ଭରି ରହିଛି, ଏଠି ପ୍ଲାଷ୍ଟିକ୍ର ଚେୟାର ରହିଛି, ଯେମିତିକି ତାଙ୍କ ପାଖକୁ ମଧ୍ୟ ଯିବା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯଦି ପ୍ଲାଷ୍ଟିକ୍କୁ ବ୍ୟାନ୍ କରିଦିଆଯାଉଛି ପ୍ଲାଷ୍ଟିକ୍ର ଚେୟାର ଆପଣ କିଛି କହିବା ପାଇଁ ଚାହିଁଲେନି, ଆଉ ଅନ୍ୟ ଜାଗାକୁ ଯିବା, ଏଠି ଥର୍ମୋକୁଲ୍ର ବ୍ୟବସାୟ ଚାଲିଛି, ସେଠିକୁ ମଧ୍ୟ ଯିବା, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଏବେ ମନା କରିଦିଆଯାଇଛି, ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ ଲଗାଇ ଦିଆଯାଇଛି ଆପଣ, ଏବଂ ଥର୍ମୋକୁଲ୍ ବି ଇକ୍ୱାଲି ବ୍ୟାନ୍ କରାଯାଇଛି। ଆପଣ କ'ଣ କହିବେ ଏ ଯେଉଁ ପ୍ଲାଷ୍ଟିକ୍ର ସବୁ ବିକ୍ରି କରୁଛନ୍ତି ବା ଥର୍ମୋକୁଲ୍ ଆପଣ ୟୁଜ୍ କରୁଛନ୍ତି, ଏଠି ଦେଖନ୍ତୁ ପ୍ଲାଷ୍ଟିକ୍ର ଆପଣ ଦୌଡ଼ି ଏସବୁ ରଖିଛନ୍ତି, ତାକୁ ନେଇକି କ'ଣ ଆପଣ କହିବେ ବ୍ୟାନ୍ ଲାଗିବା ପରେ ୟା ପରେ କ'ଣ ଆପଣ ପଦକ୍ଷେପ ନେବେ ଗ୍ରାହକମାନେ ଯେତେବେଳେ ଆସିବେ ଆପଣଙ୍କୁ ମାଗିବା ପାଇଁ? ଆପଣଙ୍କ ପ୍ରତି ଆମେ ଆପଣ କୁହନ୍ତୁ, ଆପଣ ଯେ ବସିଛନ୍ତି ଏଠି ଆପଣଙ୍କର ଅଣ୍ଡରେ ଏସବୁ କାମ ଚାଲିଛି, କ'ଣ କରିବାକୁ ଚାହିଁବେ? ପ୍ଲାଷ୍ଟିକ୍ ତ ଏବେ ପର୍ଯ୍ୟନ୍ତ ବ୍ୟାନ୍ ହେଉଛି ବୋଲି କହୁଛନ୍ତି, ଏଗୁଡ଼ା ଚାଲୁଛି ଧୀରେ ଧୀରେ ଅଟୋମେଟିକ୍, ସେ ପଲିଥିନ୍ ଲୋକ ନେଉନାହାନ୍ତି ଇଏ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି, ୟା ରେଟ୍ ଯେତିକି ହେଉଛି ତାର ଡବଲ୍ ରେଟ୍ ହେଉଛି, ରେଟ୍ ଅଧିକ ରହୁଛି, ତାଙ୍କର ଲୋକମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ନେବା ପାଇଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆଉ ସବଷ୍ଟିଚ୍ୟୁଟ୍ କ'ଣ ଆସିବା ଦରକାର, କାହିଁକିନା ଆପଣ ଦେଉଛନ୍ତି ତେଣୁକରି ଗ୍ରାହକମାନେ ବାଧ୍ୟ ହେଉଛନ୍ତି? ଯଦି କଷ୍ଟିଂ ଏଇ ଉଭୟ ମଧ୍ୟରୁ ଯଦି କମ୍ ରହିବ ଇଏ ତାହେଲେ ଲୋକ ନେବେ, ଏଗୁଡ଼ା ପଲିଥିନ୍କୁ ତ୍ୟାଗ କରିଦେବେ।
ପଲିଥିନ ଯେହେତୁ କମ୍ ରେଟ୍ରେ ମିଳିଯାଉଛି ସେଇ ସକାଶେ କେବଳ ବ୍ୟାଗ୍ର କଥା ପଡ଼ିନି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପ୍ଲାଷ୍ଟିକ ପ୍ରତ୍ୟେକଟି ଜିନିଷ ପ୍ଲାଷ୍ଟିକ ବ୍ୟବହାର କରିବା ହିଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ମହତ୍ତ୍ୱ ବହୁତ ଅଛି। ବିନା ପ୍ଲାଷ୍ଟିକ ଲୋକ ବଞ୍ଚିପାରିବେନି। ଇଭିନ୍ ଗୋଟେ ଡେଡ୍ ବଡି ମଧ୍ୟ ଯଦି ଯାଏ ତାହେଲେ ସେ ବି ପ୍ଲାଷ୍ଟିକରେ ହିଁ ଯାଉଛି। ଆମେ ପ୍ଲାଷ୍ଟିକ ଉପରେ ସଦାବେଳେ ନିର୍ଭର କରିବା ଏବଂ କରୁଥିବା ହେଲେ ମଧ୍ୟ ଆମେ ଚାହୁଁଛୁ ପ୍ଲାଷ୍ଟିକ ନ ନେବା ପାଇଁ ତା ବଦଳରେ ନନ୍ ଓଭେନ୍ ଆସିଛି ଏଗୁଡ଼ା ନେଉଛନ୍ତି ସାର ଆସିକି ନେଉଛନ୍ତି କଣ୍ଟିନ୍ୟୁସଲି ନେଉଛନ୍ତି ତାଙ୍କୁ ବୁଝେଇଲି। କିରୋଧ ପରିଡ଼ା ରହିଛନ୍ତି ଯେ କି ଲେଖିଛନ୍ତି ମେସେଜ ଯେ ମୁଁ ଆଜି କେମିତି ଲେଖିବି, ମୋର ସବୁତକ କଲମ ହେଉଛି ଏଇ ପ୍ଲାଷ୍ଟିକ ତିଆରି, ପ୍ରଭୁ ରକ୍ଷା କର। ବଢିଆ କଥା, ଆପଣ କିରୋତ କହୁଛନ୍ତି କିନ୍ତୁ କାଠରେ ମଧ୍ୟ ପେନ୍ ଆଜିକାଲି ମିଳିଯାଉଛି ଆଉ ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ଆଉ ନୂଆ ନୂଆ ସଂସ୍ଥା ମାନଙ୍କୁ ଦାୟିତ୍ୱ ଦେବାକୁ ପଡିବ। ସେମାନେ ଯଦି କାଠରେ ତିଆରି ପେନ୍ ବ୍ୟବହାର କରିବା ପାଇଁ କରିବେ ତେବେ ଆପଣ ନିହାତି ଭାବରେ ଲେଖିପାରିବେ କାଠ କଲମରେ। ଏବଂ ଆଉ ଜଣେ ରହିଛନ୍ତି ପ୍ରଦ୍ୟୁମ୍ନ, ଫାଷ୍ଟଲି ଷ୍ଟପ୍ ଦ ମାନୁଫ୍ୟାକ୍ଚରର। ଏକ୍ଜାକ୍ଟଲି ପ୍ରଦ୍ୟୁମ୍ନ ଆପଣ ଠିକ କଥା କହୁଛନ୍ତି, ମାନୁଫ୍ୟାକ୍ଚରର ମାନେ ଦଉଛନ୍ତି ତେଣୁକରି ହିଁ ପ୍ଲାଷ୍ଟିକ ଚାଲିଛି। ଏଠି ଦେଖନ୍ତୁ ପ୍ଲାଷ୍ଟିକର ବଟଲ ରହିଛି, ମ୍ୟାନୁଫ୍ୟାକ୍ଚର ହେଉଛି, ତେଣୁକରି ବ୍ୟବସାୟୀମାନେ କିଣୁଛନ୍ତି ଏବଂ ଗ୍ରାହକ ବା ଆମ ଭଳିଆ ଲୋକମାନେ ଏଇ ବଟଲ ନେଇକି ପିଉଛେ। ଆମେ ଯେତେବେଳେ ଟ୍ରେନ୍ରେ ଜର୍ଣ୍ଣିଂ କରୁଛେ ବା ବାହାର ଜାଗାକୁ ଯାଉଛେ ଘରୁ ବଟଲ ନେଉନେ, ସେତେବେଳେ ଏଇ ବଟଲ ନେଉଛେ ଆମେ ଆମେ ମାନେ ସମସ୍ତେ ମଧ୍ୟ ବ୍ୟବହାର କରୁଛେ ବାଧ୍ୟ ହେଉଛେ। କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ୟା ଭିତରେ ଟକ୍ସିକ୍ ଥାଏ। ସେଇ ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ଅସୁବିଧା କ'ଣ ହୁଏ ନା ତା ଭିତରେ ପୟୋଜନ କିଛି ଆମ ଦେହକୁ ଯାଏ ଯେଉଁଟାକି ସ୍ଲୋ ପୟୋଜନ କାମରେ ଆସେ। ମୁଁ ଏଇଠି ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଦେଖନ୍ତୁ ଦୁଇଟା ଜିନିଷ ସାଇମଲ୍ଟାନେଅସ୍ଲି ଥୁଆ ହେଇଛି। ଏଇଟା ପୂର୍ବରୁ ଚାଲୁଥିଲା ଝୋଟରେ, ଏଇଟା ଏବେର ଷ୍ଟାଇଲ ଚାଲିଛି। ଆଗରୁ ଯେତେବେଳେ ଏଇ ଅଖା ଆସୁଥିଲା ଝୋଟ ଅଖା, ଏଇ ଯେତେବେଳେ ଝୋଟ ଅଖା ଆସୁଥିଲା ସେତେବେଳେ ଝୋଟ ଅଖାକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିପାରୁଥିଲେ। ଏଥିରେ ବର୍ତ୍ତମାନ ଦେଖନ୍ତୁ ଆପଣ ଅଦା ରହିଛି, ଏଥିରେ ଦେଖନ୍ତୁ ରସୁଣ ରହିଛି, ରସୁଣ ମଧ୍ୟ ସେଇ ଝୋଟ ଅଖାରେ ରହିପାରିଥାନ୍ତା। ଏଠି ଦେଖନ୍ତୁ ଆଳୁ ବସ୍ତା ଥୁଆ ହେଇଛି, ଇଏ ବି ସେଇ ପ୍ଲାଷ୍ଟିକରେ ତିଆରି, କିନ୍ତୁ ଯେହେତୁ ଏମିତି ବସ୍ତା ଆସୁଛି ତେଣୁକରି ବ୍ୟବସାୟୀମାନେ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଝୋଟରେ ଆସୁଥାନ୍ତା ତେବେ ବି ବ୍ୟବସାୟୀ ଏଇ ଝୋଟ ବସ୍ତାକୁ ଆଣୁଥାନ୍ତେ। ଏଇଠି କଥା ଉଠୁଛି ଯେ ଯଦି ଝୋଟ କଳ ଓଡ଼ିଶାରେ ଭଲ ଭାବରେ ଚାଲିପାରିବ ଝୋଟ କଳ, ତେବେ ଝୋଟର ଅଖା ମଧ୍ୟ ପ୍ରସ୍ତୁତ ହେବ ଏବଂ ବ୍ୟବସାୟୀମାନେ ସେଇ ଝୋଟ ଅଖାରେ ଜିନିଷ ସବୁ ଆଣିବେ। ଯେହେତୁ ଝୋଟ କଳ ଓଡ଼ିଶାରେ ସେଭଳି ଭାବରେ କୌଣସି ଗୋଟେ ଗୋଟେ ଜାଗାରେ ଏବେ ଚାଲିଛି, ଢେଙ୍କାନାଳରେ ବୋଧେ ଗୋଟେ ଜାଗାରେ ଚାଲିଛି। ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଏଠି ମଧ୍ୟ ଝୋଟ ଅଖାର ବ୍ୟବହାର କରାଯାଉଛି, କିନ୍ତୁ ପ୍ଲାଷ୍ଟିକ ଅଖାରେ ଦେଖନ୍ତୁ ଏଇ ଧନିଆ ଜିରା ଏସବୁ ପ୍ଲାଷ୍ଟିକ ଅଖାରେ ଆସୁଛି, ତେଣୁକରି ବ୍ୟବସାୟୀମାନେ ବାଧ୍ୟ ହେଉଛନ୍ତି ଆଣିବା ପାଇଁ ଏଗୁଡ଼ା ସବୁ, ଯେହେତୁ ପ୍ରଡକ୍ଟ ଏଥିରେ ଆସୁଛି ତେଣୁକରି ସେମାନେ ବାଧ୍ୟ ହେଉଛନ୍ତି ଆଣିବା ପାଇଁ। ଯଦି ଝୋଟ ଅଖାରେ ଆସନ୍ତା ସବୁ ଜିନିଷ ତାହେଲେ ହୁଏତ ଏଇଠି ଗୋଟେ ଖୁସି ଲାଗିଲା ଏ ଦୋକାନକୁ ଦେଖିକି, ଯାହା ହଉ ଏଠି ସବୁ ଝୋଟରେ ରହିଛି ଏବଂ ଲୋକମାନେ ଏଇ ଲଙ୍କାକୁ ପେପରରେ ବି ନେଇପାରିବେ। ଆପଣ ପଲିଥିନରେ ଦଉଛନ୍ତି ନା ପେପରରେ ଦଉଛନ୍ତି, କେମିତି ଦଉଛନ୍ତି ଲୋକମାନଙ୍କୁ ଯେତେବେଳେ କେହି ନଉଛନ୍ତି ଆପଣଙ୍କଠୁ ଲଙ୍କା? ପଲିଥିନରେ ଦିଆଯାଉଛି, ଆଗକୁ ପଲିଥିନ ବ୍ୟାନ୍ କରି ଦିଆଯାଇଛି, ଆପଣ କ'ଣ ସେଥିପାଇଁ ପଦକ୍ଷେପ ନେବେ? ଏଇଟା ତ ପେପରରେ ଦିଆଯାଇପାରିବ, ପେପରରେ ଦେବେ ଲୋକମାନେ ନେବେ କି? ଆଗକୁ ଯେହେତୁ ଆପଣ ଜାଣିଛନ୍ତି ନା ନାଇଁ ପଲିଥିନ ପ୍ଲାଷ୍ଟିକ ସବୁ ବ୍ୟାନ୍ ହେଇସାରିଲାଣି, ତ ଆପଣ ଆଗକୁ କୋଉଥିରେ ଦେବେ ଏଇ ଲଙ୍କା? କୋଉଥିରେ ଦେବେ? ପ୍ଲାଷ୍ଟିକ ପେପରରେ ଦିଆଯିବ, ଲୋକମାନେ ସେତେବେଳେ ପେପରରେ ନେବେ ଆରାମସେ ନେବେ ଭାବରେ। ତେବେ ଆପଣ ଏଠି ଦେଖୁଥିଲେ ଯେ ସବୁକିଛି ଆମ ମାନଙ୍କ ଉପରେ ନିର୍ଭର କରୁଛି, ଥ୍ୟାଙ୍କ ୟୁ ସୋ ମଚ, ସବୁକିଛି ଆମ ଉପରେ ନିର୍ଭର କରୁଛି। ଲୋକମାନେ ଯଦି ବ୍ୟବସାୟୀମାନେ ପେପରରେ ଦେବେ ତେବେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ପେପରରେ ନେବା ପାଇଁ ବାଧ୍ୟ ହେବେ, ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି ଆମ ଉପରେ। ଏଇଠି ମଧ୍ୟ ସରକାରଙ୍କୁ ନିହାତି ଭାବରେ ଗୋଟେ ପଦକ୍ଷେପ ନେବାର ସମୟ ଆସିଯାଇଛି, ଯେହେତୁ ବ୍ୟାନ୍ କରାଯାଉଛି ତାର ସବଷ୍ଟିଚ୍ୟୁଟ୍ ମଧ୍ୟ ଭାବିବା ଦରକାର ରହିଛି। ତାର ସବଷ୍ଟିଚ୍ୟୁଟ୍ ଭାବିଲେ ଚିନ୍ତା କଲେ ହିଁ ଲୋକମାନଙ୍କୁ ସୁବିଧା ହେଇପାରିବ ଏବଂ ଯେଉଁ ଷ୍ଟକ୍ ସମସ୍ତେ ରଖିଛନ୍ତି ତାହା ନିହାତି ଭାବରେ କିଛି ଦିନ ସମୟ ସେମାନେ ଚାହୁଁଛନ୍ତି ଏବଂ କିଛି ଦିନ ସମୟ ପରେ ମୁଁ ଆପଣଙ୍କୁ ଦେଖିବି କେତେ ଲୋକ ପଲିଥିନ ନେଉଛନ୍ତି ଏବଂ ଏ ଡେଲି ବ୍ୟବହାର ପରେ ପଲିଥିନ କ'ଣ ହେବ। ଘରକୁ ନେବେ ଜିନିଷ ବାହାର କରିବେ, ସେ ପଲିଥିନ ଫୋପାଡ଼ି ଦେବେ, ଯାହାଫଳରେ କି ତାହା ନାଳରେ ପଡ଼ିବ, ଉଡ଼ିକି ଯାଇକି କେଉଁ ଜାଗାରେ ପଡ଼ିବ ଏବଂ ବର୍ଷା ଦିନ ନାଳ ନର୍ଦ୍ଦମା ମଧ୍ୟ ଜାମ୍ ହେବ। ଆପଣ ଦେଖୁଥିଲେ ଯୁଆଡ଼େ ଦେଖିବେ ସେଇଠି ପଲିଥିନର ବ୍ୟବହାର ରହିଛି, ବହୁତ କମ୍ ଜାଗା ଅଛି ଯେଉଁ ଜାଗାରେ କି ପେପର ଏଇ ଆଗକୁ ଦେଖିବେ। ତାପରେ ଧୀରେ ଧୀରେ ଏଇଗୁଡ଼ା ହିଁ ଚାଲିବ କାହିଁକି ନା ପଲିଥିନ ଧୀରେ ଧୀରେ ବ୍ୟାନ୍ ହେଇଗଲାଣି ଆଉ ପଲିଥିନ ଉପରେ ଲୋକମାନେ ନିର୍ଭର କରିବେନି। ଥରେ ସମସ୍ତଙ୍କୁ ଟ୍ରାଏ କରିବା ଦରକାର, ଅନ୍ତତଃ ଥରେ
थे ट्राए कले समस्ते जेहेतु आम मान समस्त अभ्यास परिणत हो जाए आम मैंने समस्ते बिना प्लास्टिक बिना पॉलीथिन चली पारने ढेंकानाल बजार रे अच्छे किंतु आम प्लास्टिक छाड़ा केमी सचेतन आग करूँ खाली एति भाविले कि हेनी समय रंजन थैंक यू सो मच आम जाचु मुझे किसी समय पूर्व कहली ढेंकानाल झोट कल रही निहाती भाव में आउ कि झोट कल आवश्यकता रही जहाँफल कि प्रडक्ट जदि अधिक आसो मार्केट को ताहले समस्ते से झोट या आगु अखा आसूला एवं जेहे टेक्नोलोजी आगक आसीगला तेज प्रडक्टर ये जो बैग रही झोटर बैग मध्य छोट छोट बैग आसो जो थे कि लोक मैंने पर सामान सब ग्रोसरी सामान नहीं पारे सब बड़ कथा हो सचेतन हवा कथा जेहेतु सरकार बैन लगे आम दायित्व हूँ लोकों पाखे पहुँचवा और प्रकृत में जाणवा जे लोक कौन चाहते व्यवसायी कौन चाहते आम जमी ये देखिले व्यवसायी भी चाहूँगी प्लास्टिक बैन हो जो ग्राहक मैंने रही से माने भी चाहते प्लास्टिक बैन हो किंतु तार सब्स्टिट्यूट्र व्यवस्था करा दरकार एवं जबरी भाव में अगर राज्य गुड़ाक फाइन लगुच हठात से भाई फाइन लगे कौन सी फरक पड़े ना हठात फाइन लगे समस्ते अशांति आ सब बड़ कथा हूँ आ गए प्रश्न यहाँ समस्त जमी गुटखा को ब्यान करवासी सचेतन सेमती प्लास्टिक ब्यान करवासी मानवे ना मानवे सबकि प्रशासन निर्भर करते स्ट्रिक्ट हूँ प्रशासन किभली भाव में लोक मान बुझे पार जो प्लास्टिक प्रकृत में लोक मान क्षति पहुँचा के न्यूज आप देखु यही वीडियो को शेयर करूँ लाइक करूँ के न्यूज वेब पेज रे पूरा प्लास्टिक को नहीं कौन प्रकृत में लोक मैंने असुविधा रे दुनियाटा पूरा प्लास्टिकमय हो गोटे दिन एमती आसव जिते बंदुवे प्लास्टिक रो रुमाल आपण हाथ में थी कि आप लुह पोछी पारे से सिचुएशन रु जदि आप बर्तवाक चाहते तेज आप समस्ते चाहे व्यवसायी हूँ चाहे आप ग्राहक हूँ प्लास्टिक को मना करूँ जो भी पदक्षेप सरकार नौ लोक मान हित नौ सरकार को रखा चाहेबी सरकार यार सब्स्टिट्यूट चिंता करूँ थैंक यू सो मच आपने देखु।